ଖୋଲାଓ ସୂତା କଳ। କଞ୍ଚାମାଲ ଅଭାବରୁ ବନ୍ଦ ରହିଛି କଳ। ରୋଜଗାର ହରାଇ ଧାରଣାରେ ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲାରେ ସୂତାକଳ ପୁନଃ କାର୍ଯ୍ୟକ୍ଷମ କରିବାକୁ ଜୋର ଧରିଛି ଦାବି। କଞ୍ଚାମାଲ ଅଭାବରୁ ବନ୍ଦ ରହିଛି ସୂତାକଳ। କୋଟି କୋଟି ଟଙ୍କାର ମେସିନ୍ ଖତ ଖାଉଥିବା ବେଳେ ଅନେକ ବେରୋଜଗାର ହୋଇଛନ୍ତି। ଦୀର୍ଘ ଦିନ ହେଲା ସୂତାକଳରେ ତାଲା ଝୁଲୁଥିବା ବେଳେ ଘରେ ବସିଥିବା ଶ୍ରମିକ ଏବେ ଏହାକୁ ଚାଲୁ କରିବାକୁ ଦାବି କରିଛନ୍ତି। ଏଥିପାଇଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି। 1984 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସୂତାକଳ ପାଇଁ ଘୋଷଣା କରିଥିଲେ। ସେହି ସମୟରେ 7 କୋଟି ଟଙ୍କାର ଖର୍ଚ୍ଚରେ ତିଆରି ହୋଇଥିବା ଏହି ସୂତାକଳରେ 1400 ଶ୍ରମିକ ରୋଜଗାର ପାଇଥିଲେ। ହେଲେ କ୍ଷତିରେ ଚାଲିବାରୁ 2002 ମସିହାରେ ସୂତାକଳକୁ ବନ୍ଦ କରିଦିଆଗଲା। 2011 ମସିହାରେ ଏକ ଘରୋଇ କମ୍ପାନୀକୁ ସୂତାକଳକୁ ବିକ୍ରି କରିଦେଲେ। କିନ୍ତୁ ଘରୋଇ କମ୍ପାନୀ କିଛି ଦିନ ଚାଲୁ କରିବା ପରେ ଏବେ ସୂତାକଳକୁ ବନ୍ଦ କରିଦେଇଛି। ଆଜି ସୋନପୁରରେ କପାର ଅଭାବୀ ବିକ୍ରି ହେଉଥିବା ବେଳେ କପାର ଅଭାବ ଦେଖାଇକରି ସୋନପୁର ସୂତାକଳ ମାଲିକ କିଭଳି ଭାବରେ ସୂତାକଳକୁ ବନ୍ଦ କରିଛନ୍ତି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ଶ୍ରମିକମାନେ ମଧ୍ୟ ହଟ୍ ହେଲେଣି। ଆଜି ଜିଲ୍ଲାପାଳଙ୍କର ଆମେ ଅଲ୍ଟିମେଟମ୍ ଦେବୁ ଏବଂ ତାଙ୍କୁ କହିବୁ ଯେ ସୂତାକଳ ଯେଉଁ ସରକାର ସାଙ୍ଗରେ ଯେଉଁ ତାଙ୍କର ଚୁକ୍ତି କରିଥିଲା ତାକୁ ବାତିଲ କରାଯାଉ ଏବଂ ସୂତାକଳ ସରକାର ଚଲାନ୍ତୁ। ଶ୍ରମିକମାନଙ୍କର ବାକିଆ ପାଉଣା ପ୍ରଦାନ କରନ୍ତୁ। ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଡିପୋଜିଟ୍ କରାଯାଉ। ନହେଲେ ଆଗାମୀ ଦିନରେ ଧୂଆଁଧାର ଆନ୍ଦୋଳନ ହେବ। ରାଜରାସ୍ତାକୁ ଶ୍ରମିକମାନେ ଓହ୍ଲାଇବେ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କଞ୍ଚାମାଲ ଅଭାବ ଦେଖାଇ ଏବେ ସୂତାକଳ ପୁରା ବନ୍ଦ ରହିଛି। କିନ୍ତୁ ଜିଲ୍ଲାରେ ଏକର ଏକର କପା ଚାଷ ହେଉଛି। ଚାଷୀ କପା ବିକ୍ରି କରି ନ ପାରି ଅଭାବ ବିକ୍ରିର ଶିକାର ହେଉଛି। ପଡ଼ୋଶୀ ଜିଲ୍ଲାରେ ମିଲ୍ ନାହିଁ, କପା କିଣୁଛନ୍ତି। ହେଲେ ନିଜ ଜିଲ୍ଲାରେ ସୂତାକଳ ଥାଇ ଏଠାରେ କପା ଚାଷୀ ଉପେକ୍ଷିତ ହେଉଛନ୍ତି। ଅନ୍ୟପଟେ ଏଠାରେ କାମ କରୁଥିବା 1400 କର୍ମଚାରୀ ଏବେ ବି ସୂତାକଳ ସମ୍ପୂର୍ଣ୍ଣ ଚାଲୁ ହେବ ବୋଲି ଆଶା ବାନ୍ଧି ବସୁଛନ୍ତି। ସେପଟେ ପୂର୍ବରୁ କାମ କରିଥିବା ଇପିଏଫ୍ ଓ ଅନ୍ୟାନ୍ୟ ପ୍ରାପ୍ତ ମଧ୍ୟ ମିଳିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ମିଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ଶ୍ରମିକମାନେ କିପରି କାମ ପାଇବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାରଣ ହଉଛି କେତେବେଳେ କପା ନାଇଁ ଘିନି ପାରବାର ଆର୍ ତ କେତେବେଳେ ଲାଇନ୍ ବନ୍ଦ କରିଦେଇକରି କଟେଇ ଦେଇକରି ଶ୍ରମିକମାନଙ୍କୁ ଅସୁବିଧା କରୁଛନ୍। ଆର୍ ଯେତେବେଳେ ଚଲାସନ୍ ବି 3 ମାସେ ଥରେ ଦରମା ଦେସନ୍, ଯେନ୍ଟାକି ତାମାନେ ଆମେ ବହୁତ ଶ୍ରମିକମାନେ ଭାଇମାନେ ଆମେ ହଇରାଣ ହଉଛୁଁ। ଆଗେ 500 ଲୋକ ଥିଲୁ, ଯେନ୍ଟାକି 3ଟା ସିଫ୍ଟ ଚାଲିଥିଲା, ଏହେଦେ ଗୋଟେ ସିଫ୍ଟରେ ଆଧାରିତ କରି କରି ଚଲଉଛନ୍, ଯେନ୍ଟାକି ତାମାନେ ବି ସେଟା 40 ଜଣ ଆମେ ଦିନକ ତାମାନେ ମାସକ 20ଟା ଡ୍ୟୁଟି ବି ନାଇଁ ପାଇବାର। ସ୍ପିନିଂ ମିଲ୍ର କାମଟା ଏମିତି ଅଛି କି ବହୁତ ଲୋକକୁ ସେ କାମ ଦେଇପାରିବେ ନାହିଁ, ସେଟା ଗୋଟେ ରେଷ୍ଟ୍ରିକ୍ସନ୍ ତାଙ୍କ ପାଖରେ ରହୁଛି। ତଥାପି ସେ ବ୍ୟାଚେସ୍ରେ 20ରୁ 25 ଜଣ ନେଇକି ଏବେ କାମ କରୁଛନ୍ତି ଏବଂ ତାଙ୍କ ପାଖରେ ଯାହା ର ମେଟେରିଆଲ୍ ଅଛି ସେଟା ସେ ପ୍ରୋସେସ୍ କରିକି ସପ୍ଲାଇ କରିବେ, ଏବେ ସେମିତି ତାଙ୍କ ପ୍ଲାନ୍ ଅଛି। ତ ଫ୍ୟୁଚର୍ରେ ଅଗେନ୍ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ସେମିତି ସେ ଆମକୁ ଆଶ୍ୟୁରାନ୍ସ ଦେଇଛନ୍ତି କି ଯେମିତି ଆହୁରି ବେଶୀ ଲୋକକୁ ସେମାନେ ଏମ୍ପ୍ଲୟ କରିପାରିବେ। ସ୍ପିନିଂ ମିଲ୍ ଚାଲିଲେ ଅନେକ ପାଇବେ ରୋଜଗାର, ଏଣୁ ଜିଲ୍ଲା ପ୍ରଶାସନ ସୂତାକଳକୁ ଚଳାଇବା ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।